ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସେଭ୍ କୋଷ୍ଟାଲ ଲାଇଫ୍ ର ପ୍ରାୟୋଜିତ କାର୍ଯ୍ୟକ୍ରମ ନାଇଟ୍ ଫର୍ ନେଚର, ପ୍ରତ୍ୟେକ ବର୍ଷ ନାଇଟ୍ ଫର୍ ନେଚର କାର୍ଯ୍ୟକ୍ରମ ମାଧ୍ୟମରେ ରାସ୍ତା ପାର୍ଶ୍ୱରେ ଶୋଇଥିବା ସମସ୍ତ ଗାଈଗୋରୁମାନଙ୍କୁ ରେଡ଼ିୟମ୍ ଷ୍ଟିକର ବନ୍ଧା ଯାଇଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ବେଳାମାର୍ଗଟି, ବାଲୁଖଣ୍ଡ ଭିତରେ ଯାଇଥିବା ବେଳାମାର୍ଗଟି, ଏ ବେଳାଭୂମି ବେଳାମାର୍ଗରେ ବହୁତ ସାରା ଗାଈଗୋରୁ ରାତିରେ ରହିଯାଆନ୍ତି, ଯେଉଁମାନେ ଘରକୁ ଫେରି ପାରନ୍ତି ନାହିଁ ଏବଂ ଯାହାଫଳରେ ଏଠୁ ଆସୁଥିବା ବାହାରୁ ପର୍ଯ୍ୟଟକମାନେ ଆସୁଥିବା ତାଙ୍କର ବହୁତ ସାରା ଆକ୍ସିଡେଣ୍ଟ ହେଇଥାଏ ଏବଂ ଆମର ଅନେକ ସାରା ମୃତାହତ ବି ହେଇଥାନ୍ତି। ତେଣୁ କିଭଳି ଭାବରେ ଏଇଟା ଦୁର୍ଘଟଣାମୁକ୍ତ ହୋଇପାରିବ, ସେ ଉଦ୍ଦେଶ୍ୟରେ ଆମର ଏ ପ୍ରାୟୋଜିତ କାର୍ଯ୍ୟକ୍ରମ ନାଇଟ୍ ଫର୍ ନେଚର। ତେଣୁକରି ଏଇ ନାଇଟ୍ ଫର୍ ନେଚର ମାଧ୍ୟମରେ ଆମେ କେବଳ ରେଡ଼ିୟମ୍ ଷ୍ଟିକର ବାନ୍ଧୁଛୁ ତାହା ନୁହେଁ, ପ୍ରତ୍ୟେକଟି ଗାଁକୁ ଯାଇ, ଜଙ୍ଗଲ ଭିତରେ ଥିବା ପ୍ରତ୍ୟେକଟି ଗାଁକୁ ଯାଇକି ଆମେ ଜନସଚେତନତା ମଧ୍ୟ କରୁଛୁ ଯେ କିଭଳି ଭାବରେ ସେମାନେ ସେମାନଙ୍କର ଗାଈର ସୁରକ୍ଷା କରିପାରିବେ। ଏବଂ ବାହାରେ ରହୁଥିବା ଯେଉଁ ଗାଈଗୋରୁ, ବୁଲା ଗାଈଗୋରୁଙ୍କ ପାଇଁ ଆମେ ଯାଇକି ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ଦାୟୀପତ୍ର ଦେଇଥିଲୁ ଯେ ସେମାନଙ୍କର ସୁରକ୍ଷା କିଭଳି ହେଇପାରିବ। ଏବଂ ସେ ମଧ୍ୟ ତତ୍କ୍ଷଣାତ୍ ଆମ ଦାୟୀପତ୍ର ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ବୁଲା ଗାଈଗୋରୁ ଏବଂ ଜଙ୍ଗଲ ଭିତରେ ଥିବା ଗାଁ ଗୁଡ଼ାକ ସ୍ପେଶିଆଲି ଭ୍ୟାକ୍ସିନ୍ କ୍ୟାମ୍ପ କରି, ଡ୍ରାଇଭ୍ କରି ସେମାନଙ୍କର ମାନେ ପ୍ରତିରୋଧକ ଟୀକା ଦେଇଥିଲେ, ଯାହାଫଳରେ କି ଆମେ ଆଶା କରୁଛୁ ଯେ ଗାଈମାନେ ଗୋଟିଏ ଦୁର୍ଘଟଣାରୁ ବଞ୍ଚିପାରିବେ ଏବଂ ଯେଉଁଭଳି ଲମ୍ଫି ଭାଇରସ ମାତି ଚାଲିଛି, ସେଥିରୁ ମଧ୍ୟ ବଞ୍ଚିପାରିବେ। ତେଣୁକରି ଏହି ନାଇଟ୍ ଫର୍ ନେଚର କାର୍ଯ୍ୟକ୍ରମରେ ଯେଉଁ ଆମର ସେଭ୍ କୋଷ୍ଟାଲ ଲାଇଫର ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁମାନେ ତ୍ୟାଗ ସହକାରେ କାମ କରୁଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଯେ ଆଗାମୀ ଦିନରେ ଆମେ ଆହୁରି ଅଧିକରୁ ଅଧିକ ରେଡ଼ିୟମ୍ ଷ୍ଟିକର ବାନ୍ଧିବୁ ଏବଂ ଗାଈମାନଙ୍କୁ ସୁରକ୍ଷା ଦେଇପାରିବୁ। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମକୁ ସହଯୋଗ କରୁଥିବା ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।